ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, 2020 ମସିହାରେ ଆସିଥିବା USTET ଏକ୍ଜାମିନେସନ୍ର ଓଡ଼ିଆ ଗ୍ରାମାର କମ୍ପଲସରି ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆନ୍ସର ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଆପଣମାନଙ୍କ ସମ୍ମୁଖରେ ଡିସ୍କସନ୍ କରିବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତା ସହିତ ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର୍ କରନ୍ତୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ ପଡ଼ିଥିଲା, ଯେଉଁଟାକି ଆପଣମାନଙ୍କର ନିମ୍ନ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଆପଣମାନଙ୍କର ଆ ପ୍ରତ୍ୟୟ ଯୁକ୍ତ। ଆପଣଙ୍କର ଆ ପ୍ରତ୍ୟୟ ଏଇଟା କେବଳ ଆପଣମାନଙ୍କର ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ମାଟିଆ। ଓକେ, ମାଟିଆ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ନା ଲୀନ ପଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଥିଲା। ଲୀନ ପଦଟି କେଉଁ କୃତ୍ ପ୍ରତ୍ୟୟ ଦ୍ୱାରା ଗଠିତ ହୋଇଥିଲା, ଏଇଟା ଆପଣମାନଙ୍କର ଇନ ହେବନି, ଏଇଟା ଆପଣମାନଙ୍କର ତ ହେବ। ତେଣୁ ତ ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି, ଆପଣମାନଙ୍କର ଏଇ ଯେଉଁ ରହିଛି ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟା ସତ୍ତ୍ୱବିଧିର ନିୟମର ବ୍ୟତିକ୍ରମ ଘଟୁଛି, ଯେଉଁଟାକି ଆପଣମାନଙ୍କର ସପ୍ତବିଧିର ଏଇଟା ହେଉଛି ଅନୁସନ୍ଧାନ। ଅନୁସନ୍ଧାନଟା ଆପଣଙ୍କର ହେବ କରେକ୍ଟ ଆନ୍ସର୍, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ବି। ବହୁତ ଥର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରେଇଛି। ତାପରେ ଦେଖନ୍ତୁ କାନ୍ଧ ଲଗେଇବା, କାନ୍ଧ ଲଗେଇବା ଏଇ ଯେଉଁ ରହିଛି ଆପଣମାନଙ୍କର ରୂଢ଼ିଟିର ଅର୍ଥ କ'ଣ, ଏଇଟା ଆପଣମାନେ ଜାଣିଥିବେ। କାନ୍ଧ ଲଗେଇବା ଏଇଟା ହେଉଛି ସାହାଯ୍ୟ କରିବା, ଅପସନ୍ ନମ୍ବର ସି ଯେଉଁଟା ହେଉଛି ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଇନ୍ଦ୍ରାୟଦେ ଯେଉଁଟାକି ଆପଣମାନଙ୍କର ରହିଛି, ଏଇଟା ଆପଣମାନଙ୍କର ଇନ୍ଦ୍ରାୟଦେ ତା'ର ଅଧ ବିମ୍ବେ ଏଇଟା ଯେଉଁ ରହିଛି ଆପଣମାନଙ୍କର କେଉଁ ଅଳଙ୍କାରରେ ଏଇଟା ରହିଛି, ଏଇଟା ଆପଣମାନଙ୍କର କେଉଁ ଅଳଙ୍କାରରେ ରହିଛି ଏଇଟା ମନେ ରଖିବେ। ଏଇଟାର ସଠିକ୍ ଆନ୍ସର୍ ଆପଣମାନଙ୍କର ବ୍ୟତିରେକେ, ବ୍ୟତିରେକେ ହେବ ଆପଣଙ୍କର କରେକ୍ଟ ଆନ୍ସର୍। ଓକେ, ତାପରେ ବହି ଟିକେ ଦେଖିନେବେ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ସେ ଚୋରି କରିବାରୁ ଦଣ୍ଡ ପାଇଲା, ଏଇଟା ଆପଣମାନଙ୍କର କି ପ୍ରକାରର ବାକ୍ୟ। ଦେଖନ୍ତୁ ସେ ଚୋରି କରିବାରୁ ଦଣ୍ଡ ପାଇଲା ଏଇଟା ହେଉଛି ଆପଣମାନଙ୍କର କ'ଣ ହେଲା, ଏଇଟା ହେଉଛି ଗୋଟେ ସରଳ ବାକ୍ୟ। ଓକେ, ଏଇଟା ହେଉଛି ଆପଣମାନଙ୍କର ସରଳ ବାକ୍ୟ ହେବ, ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ। ତାପରେ ଦେଖନ୍ତୁ, ତାପରେ କହିଛି ଏଇଟା କ'ଣ, ଡାଙ୍ଗରଟା ତ ଠିକ୍ସେ ପଢ଼ି ହେଉନି, ସରି, ତାଙ୍କର ମାତୃଭାଷା ପ୍ରତି ଏଇ ଯେଉଁ ପ୍ରତି ରହିଛି ଆପଣମାନଙ୍କର ଏଇଟା କେଉଁ ପ୍ରକାରର ଅବ୍ୟୟ। ତେଣୁ ପ୍ରତି ଯେଉଁ ରହିଛି ଏଇଟା ଆପଣମାନଙ୍କର ପଦାନ୍ୱୟ ଅବ୍ୟୟ, ପ୍ରତିଟା ଆପଣମାନଙ୍କର କ'ଣ ହେବ, ପଦାନ୍ୱୟ ଅବ୍ୟୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପିଲାଟି ଭୂମିରେ ଶୟନ କରିଛି, ଏଠି ଯେଉଁ ଶୟନ ରହିଛି ଆପଣମାନଙ୍କର, ପିଲାଟି ଭୂମିରେ ଶୟନ କରିଛି, ଏଇ ଶୟନ ପଦଟା ଆପଣମାନଙ୍କର କି ପ୍ରକାରର ପଦ। ଦେଖନ୍ତୁ ଏଇଟା ହେଉଛି ଶୟନ କରିଛି, ତ ଏଇଟା ହେଉଛି ଆପଣମାନଙ୍କର ଶୟନ କରିଛି, ଏଇଟା ହେଉଛି ଆପଣମାନଙ୍କର ଗୋଟେ କ୍ରିୟାପଦ। ଓକେ, ଯେଉଁଟାକି ଗୋଟେ କ'ଣ, କ୍ରିୟାପଦ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ, ଶୁଦ୍ଧ ବାକ୍ୟଟିକୁ ଚିହ୍ନାଅ, ଏଇଟା ଦେଖନ୍ତୁ ଏହାର କରେକ୍ଟ ଆନ୍ସର୍ ଆପଣମାନଙ୍କୁ କହି ରଖୁଛି, ଏହାର କରେକ୍ଟ ଆନ୍ସର୍ ହେବ ଶିକ୍ଷକ ଛାତ୍ରକୁ ସଂକ୍ଷେପରେ ଉତ୍ତର ଦେବାକୁ କହିଲେ, ଏଇଟା ହେବ ଆପଣଙ୍କର କରେକ୍ଟ, ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କହିଛି, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଦେଖ 10 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେଇଛି, ତ ଯେଉଁଟାକି ଆପଣମାନଙ୍କର ଶୁଦ୍ଧ ଶବ୍ଦଟି ଏଇଟା ଆପଣମାନଙ୍କର ଅପସନ୍ ନମ୍ବର ଡି ହେଇଯିବ, ଯେଉଁଟାକି ଆପଣମାନଙ୍କର ଭୁବନେଶ୍ୱର। ଓକେ, ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, 11 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର ପ୍ୟାସେଜ୍, ପ୍ୟାସେଜ୍ ମୁଁ ପଢ଼ୁନାହିଁ, ତ ଆପଣମାନଙ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟାକି ଆମର ପ୍ୟାସେଜ୍ରେ ଅଛି, ନୂତନ ଯୁଗ ଆସିବା ଦ୍ୱାରା କ'ଣ ହୁଏ, ତ କ'ଣ ହୁଏ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ, ନା ମଣିଷ ନୂତନ ଯୁଗକୁ କ'ଣ କରେ, ଚ୍ୟାଲେଞ୍ଜ କରେ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ। ତାପରେ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି, କାହାକୁ ଆମର ତନ୍ତ୍ର ସାଧନ ବୋଲି କୁହାଯାଇଛି, ଦେଖନ୍ତୁ ଏହାର ସଠିକ୍ ଆନ୍ସର୍ ଆମର କ'ଣ ହେବ, ନା ଏଇଟା ହେଉଛି ଆମର ଯେଉଁଟା ପାରମ୍ପରିକ ମନୋବୃତ୍ତିକୁ ଆମର କ'ଣ କୁହାଯାଇଛି, ତନ୍ତ୍ର ସାଧନ ବୋଲି କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚନ୍, ଆମ ସାହିତ୍ୟର ଅବସ୍ଥା କିପରି ଅଛି, ତ କିପରି ଅଛି ଏଇଟା ଆପଣମାନଙ୍କର ସଠିକ୍ ଆନ୍ସର୍ କ'ଣ ହେବ, ନା ଅପସନ୍ ନମ୍ବର ଏ, ଯେଉଁଟାକି ଆମର ସାହିତ୍ୟ କେବଳ ପାଠ୍ୟକ୍ରମ ମଧ୍ୟରେ ହିଁ କ'ଣ ରହିଛି, ଆବଦ୍ଧ ରହିଛି। ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ନେକ୍ସଟ କ୍ୱେଶ୍ଚନ୍ ଅଛି, ଆମେ ବିଜ୍ଞାନକୁ କେଉଁ ଦୃଷ୍ଟିରେ ଦେଖୁ, ତ ଏହାର ସଠିକ୍ ଆନ୍ସର୍ ଆମର କ'ଣ ହେବ, ନା ଯେଉଁଟା ହେଉଛି ସେବକ ରୂପେ ଆମେ ଦେଖୁ, ଅପସନ୍ ନମ୍ବର ଡି ହେଇଯିବ ଏହାର କରେକ୍ଟ। ଓକେ, ତାପରେ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚନ୍, କ'ଣ କରାଗଲେ ବିଜ୍ଞାନ ଦ୍ୱାରା ହୋଇଥିବା କ୍ଷତିପୂରଣ ହୋଇପାରିବ ବୋଲି ଆମେ ଆଶା କଲୁ, ତେଣୁ ଏଇଟା ଯେଉଁ ଆଶା କରୁ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ, ନା ଅପସନ୍ ନମ୍ବର ସି ହେଇଯିବ, ଯେଉଁଟା ହେଉଛି ଅଧିକ ଯେଉଁଟା ଧର୍ମପରାୟଣ ହେବା ଦ୍ୱାରା, ତେଣୁ ଅପସନ୍ ନମ୍ବର ସି ହେଇଯିବ ଏହାର କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍, କଥା ପକାଇବା ଏଇ ଯେଉଁ ରହିଛି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଇଛି, କଥା ପକାଇବା ତ ରୂଢ଼ିଟି ଆମର କେଉଁ ଅର୍ଥରେ ବ୍ୟବହାର କରାଯାଇଛି। ଦେଖନ୍ତୁ କଥା ପକାଇବା ମାନେ ଏଇଟା ହେଉଛି ପ୍ରସ୍ତାବ ଦେବା, ଯେଉଁଟା ହେଉଛି ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ଓକେ, କଥା ପକାଇବା ଏଇଟା ହେଉଛି ଡି ହେଇଯିବ। ତାପରେ ଦେଖନ୍ତୁ ଦୁର୍ଲଭ, ଯେଉଁଟାକି ଆପଣଙ୍କର ଅଛି, ଦୁର୍ଲଭ ଭବ ଶୁଣି ନିରବ, ଏଇଠି ଯେଉଁ ଦେଖନ୍ତୁ ଆପଣଙ୍କର ଯଥା ୱାର୍ଡ଼ଟା ଅଛି, ତ ଯଥା ହେଲେ ଆମର ଏଇଟା କେଉଁ ଅଳଙ୍କାର ହେବ, ନା ଏଇଟା ହେଉଛି ଯଥା ଯେନେ ଯେପରି, ଏଇଟା ହେଉଛି ଆପଣଙ୍କର ଉପମା ଅଳଙ୍କାର ହେବ। ଓକେ, ଏଇଟା ହେବ ଆପଣମାନଙ୍କର କ'ଣ, ଉପମା ଅଳଙ୍କାର। ତାପରେ ଦେଖନ୍ତୁ ନେକ୍ସଟ,
ଅର୍ଥକୁ ଅତିକ୍ରମ ନକରି, ଏଇ ଯେଉଁ ସମସ୍ତ ପଦଟି କ'ଣ ହେବ, ଅର୍ଥକୁ ଅତିକ୍ରମ ନକରି। ଦେଖନ୍ତୁ ଏହାର ସଠିକ୍ ଆନ୍ସର ଆପଣମାନଙ୍କର କ'ଣ ହେଇଯିବ, ଅପସନ୍ ନମ୍ବର ଏ ଯେଉଁଟାକି ହେଉଛି ଯଥାର୍ଥ। ଓକେ, ଯେଉଁଟାକି ଆମର କ'ଣ ହେବ, ଯଥାର୍ଥ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ମାସମାନଙ୍କ ମଧ୍ୟରେ ମାର୍ଗଶୀର ଶ୍ରେଷ୍ଠ, ଏଇ ଯେଉଁ ମାସମାନଙ୍କ ଭିତରେ ଏଇ ଯେଉଁ ଅଛି ଏଇଟା ହେଉଛି କେଉଁ ବିଭକ୍ତି ହେଇଛି। ଦେଖନ୍ତୁ ଏଇଟା ହେଉଛି ମାସମାନଙ୍କ ମଧ୍ୟରେ ଏଇଟା ହେଉଛି ଆପଣଙ୍କର ସପ୍ତମ ବିଭକ୍ତି ହେଇଛି। ଓକେ, ଯେଉଁଟାକି ଆମର ମାସମାନଙ୍କ ଭିତରେ ସପ୍ତମ ବିଭକ୍ତି। ତାପରେ କହୁଛି ଘୋଡ଼ାମୁହାଁ, ଏଇଟା ଯେଉଁ ରହିଛି ଆପଣଙ୍କର ଏହା କେଉଁ ସମାସ ନିଷ୍ପନ୍ନ ପଦ, ଘୋଡ଼ାମୁହାଁ। ଘୋଡ଼ାମୁହାଁଟା ଆପଣମାନଙ୍କର କ'ଣ ହେବ ନା ବହୁବ୍ରୀହି ସମାସ। ଘୋଡ଼ାମୁହାଁ ଆପଣଙ୍କର କ'ଣ ହେବ, ବହୁବ୍ରୀହି ସମାସ। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍, ଯାହାକି ଆପଣମାନଙ୍କର ସହିତ ଡିସ୍କସନ୍ କଲି। ତ ଦୟାପୂର୍ବକ ଆପଣ ମେଳେଇ ଦିଅନ୍ତୁ, ଏବଂ ତା ସହିତ ଆପଣଙ୍କର କେତେ ରହିଲା ମୋତେ କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାଇବେ। ତା ସହିତ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଭିଡ଼ିଓରେ ଲାଇକ୍ କରିବେ, ଏବଂ ଚ୍ୟାନେଲ୍ରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଯଦି ଆମ ଚ୍ୟାନେଲ୍ରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପ୍ସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।